ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଶା କରେ ଘରେ ସମସ୍ତେ ଖୁସି ଥିବା ଆଉ ସୁସ୍ଥ ଥିବା। ଆମେ ବିଭିନ୍ନ ପ୍ରକାରର ବିୟୋଗ କରିବା ପ୍ରଣାଳୀ ପଢ଼ିଛେ। ଆଜି ବିୟୋଗର ଗୋଟିଏ ନୂଆ ରୂପ ପଢ଼ିବା, ଯାହା ହେଉଛି ଏକାଧିକେନ ପୂର୍ବେଣ। ପ୍ରଥମେ ଆମେ ବୁଝିବା ଏକାଧିକେନ ପୂର୍ବେଣର ଅର୍ଥ କ'ଣ। ଏକାଧିକେନ ଅର୍ଥ ଏକ ଅଧିକ। ଯେଉଁ ଅଙ୍କ ଉପରେ ଆମେ ଏ ବିନ୍ଦୁ ଦେବା ବା ଏ ଚିହ୍ନ ଦେବା, ତାହାର ମୂଲ୍ୟ ଏକ ଅଧିକ ହୋଇଯାଏ ବା ତାର ପର ସଂଖ୍ୟା ହୋଇଯାଏ। ଏପରି ଆମେ 2 ଉପରେ ଦେଲେ ତା ମୂଲ୍ୟ 3 ହୋଇଯାଏ। 3 ଉପରେ ବିନ୍ଦୁ ଦେଲେ 4, 4 ଉପରେ ବିନ୍ଦୁ ଦେଲେ 5, 7 ଉପରେ ବିନ୍ଦୁ ଦେଲେ 8 ଏବଂ 8 ଉପରେ ବିନ୍ଦୁ ଦେଲେ 9 ହୋଇଯାଏ। ଏବେ ଚାଲ ଆମେ ଗୋଟେ ବିୟୋଗ କରିବା। 14ରୁ 8କୁ ବିୟୋଗ କରି ଦେଖିବା। ବିୟୋଗ କରିବା, ଉପରେ ରହିଛି 4 ଏବଂ ତଳେ ରହିଛି 8। 4ରୁ 8 ବିୟୋଗ କରିହେବ ନାହିଁ, ତ ଆମେ ପୁଣି ସେଇ ସୂତ୍ରକୁ ପ୍ରୟୋଗ କରିବା। ଏବେ ଆମେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। ବିୟୋଗ କରିବା ପୂର୍ବରୁ 8ର ବାମ ଭାଗରେ ବିନ୍ଦୁ ଦେବା, କିନ୍ତୁ ବିନ୍ଦୁ ଦେବା ପାଇଁ ଏଠି କୌଣସି ଅଙ୍କ ନାହିଁ, ତ ସେଥିପାଇଁ ଆମେ ଏଠି ଶୂନ ଲେଖିବା। ଏବେ ଆମେ ଶୂନ ଲେଖି ତାପରେ ବିନ୍ଦୁ ଦେଲେ। ଏବେ 8ରୁ 4 ଗଲେ 4, ଆଉ 4ର ପରମିତ୍ର ହେଉଛି 6, ତ ଆମେ ତଳେ ଲେଖିଲେ 6। ସେପଟେ 1 ଆଉ ଯେଉଁ ବିନ୍ଦୁ ଦିଆଯାଇଥିଲା, ତ ଶୂନର ମୂଲ୍ୟ ହେଉଛି 1, ତ 1ରୁ 1 ଗଲେ 0। ଏବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ବିୟୋଗ କରିବା। ଦେଖିବା, 345ରୁ 158କୁ ବିୟୋଗ କରିବା। 5ରୁ 8 ବିୟୋଗ କରିହେବ ନାହିଁ, ତ ଆମେ କ'ଣ କରିବା ନା ତଳ ଉପରୁ ଅଙ୍କକୁ ବିୟୋଗ କରିବା। ତ 8ରୁ 5କୁ ବିୟୋଗ କରିବା ପୂର୍ବରୁ ଆମେ 5 ଉପରେ ବିନ୍ଦୁ ଦେଲେ। 8ରୁ 5 ଗଲେ 3 ଏବଂ 3ର ପରମିତ୍ର 7, ତ ଆମେ ତଳେ ଲେଖିଲେ 7। ଏବେ 4ରୁ 5କୁ ଆମେ ବିୟୋଗ କରିବା। ତ 4 ତ ସାନ ସଂଖ୍ୟା, 5 ତାଠାରୁ ବଡ଼ ହେଉଛି ଏବଂ 5 ଉପରେ ଆମେ ଯେଉଁ ବିନ୍ଦୁ ଦେଇଛେ, ତାର ମୂଲ୍ୟ 6 ହେଉଛି। ତ 4ରୁ 6 ଯିବ ନାହିଁ, ତ ଆମେ ପୁଣି ତାର ବାମ ପଟେ 1 ଉପରେ ବିନ୍ଦୁ ଦେଲେ। ତ ଏବେ 6ରୁ 4 ତଳୁ ଉପରକୁ ବିୟୋଗ କରିବା। 6ରୁ 4 ହେଲେ 2, ତ 2ର ପରମିତ୍ର ହେଉଛି 8। ଆମେ ଏଠି ତଳେ 4 ଓ 5 ତଳେ 8 ଲେଖିଲେ। ଏବେ ଆମେ ସବା ଶେଷରେ ଥିବା ଅଙ୍କ ବା ବାମ ପଟର ଶେଷରେ ଥିବା ଅଙ୍କକୁ ବିୟୋଗ କରିବା। ଉପରେ 3 ଅଛି ଏବଂ ତଳେ 1 ଅଛି। 1ର ଉପରେ ଆମେ ବିନ୍ଦୁ ଦେଇଛେ, ତ ତା ମୂଲ୍ୟ ହେଉଛି 2। ତ 3ରୁ 2କୁ ଆମେ ବିୟୋଗ କରିପାରିବା, ତ ସେଥିପାଇଁ ପରମିତ୍ର ଲେଖିବାର ଆବଶ୍ୟକତା ନାହିଁ। ତ 3ରୁ 2 ଗଲେ 1। ଏଇଭଳି ଭାବରେ ଆମେ କରିବା। ତେବେ ଶିଶୁ ଭାଇ ଭଉଣୀମାନେ, ଏକାଧିକେନ ପୂର୍ବେଣ ସୂତ୍ରକୁ ନେଇ ବିୟୋଗ କରିବାକୁ ହେଲେ ଆମକୁ କିଛିଟା ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏ ଯେଉଁ ଚିହ୍ନ ଦିଆଯାଇଛି, ତାର ମୂଲ୍ୟ ହେଉଛି 1। ବିୟୋଗ ପୂର୍ବରୁ ଅଙ୍କର ଅଙ୍କ ଉପରେ ବିନ୍ଦୁ ଦେବା, ତଳ ଉପରକୁ ବିୟୋଗ କରିବା, ବିୟୋଗ ଫଳ ପର